କେନ୍ଦୁଝର ଜିଲ୍ଲା ତେଲକୁଇରେ ହାତୀ ଆତଙ୍କ ଥମିବାର ନା ଧରୁନି। ଆକୁଳ ଗାଁ ମୁଣ୍ଡା ସାହିରେ ହାତୀ ଉପଦ୍ରବ ଚଳାଇଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। 10ଟିକିଆ ହାତୀ ଦଳ ଗାଁ ଛାଡ଼ି ଯାଉନାହାନ୍ତି। ହାତୀ ପୋଲରେ 2ଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ଗାଁର ଗୋବିନ୍ଦ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀ ପୋଲ। କାନ୍ଥରୁ ଇଟା ପଡ଼ି ଜଣେ ଶିଶୁ ଗୁରୁତର ହୋଇଛି। ଶିଶୁକୁ ତେଲକୁଇ ମେଡିକାଲରେ ଭର୍ତ୍ତି କରାଯାଇଛି।